ନ୍ୟୁଜ୍ ଆଲଫାଟ୍ର ସ୍ପୋର୍ଟସ୍ ଟାଇମ୍କୁ ୱେଲକମ୍ କରୁଛି ମୁଁ ନୀଲିମା। କ'ଣ ରହିଛି ସ୍ପୋର୍ଟସ୍କୁ ନେଇ ଅପଡେଟ୍, ଆସନ୍ତୁ ଜାଣିବା। କାତାର 2022 ବିଶ୍ୱକପ୍ ଏବଂ ଚୀନ୍ ଏସିଆନ୍ କପ୍ 2023 କ୍ୱାଲିଫାୟର୍ର ପ୍ରତିଯୋଗିତାରେ ସୋମବାର ଭାରତୀୟ ଦଳ ଅଧିନାୟକ ସୁନୀଲ ଛେତ୍ରୀଙ୍କ ଯୋଗଳ ଗୋଲ୍ ବଳରେ ପଡ଼ୋଶୀ ବାଂଲାଦେଶକୁ 2-0 ଗୋଲ୍ରେ ପରାସ୍ତ କରି ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ 6 ବର୍ଷରେ ଭାରତ ପ୍ରଥମ ବିଜୟ ପାଇଛି। 23ର ଗ୍ରାଣ୍ଡସ୍ଲାମ୍ ବିଜୟିନୀ ସେରେନା ୱିଲିୟମ୍ଙ୍କୁ ରବିବାର ଫ୍ରେଞ୍ଚ ଓପନ୍ରେ ହରାଇ କାଜାଖସ୍ତାନର ଏଲିନା ରିବାକିନା ପ୍ରଥମ ଥର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଅଲିମ୍ପିକ୍ସ ଅଭିମୁଖା ଭାରତୀୟ ଜାଭେଲିନ୍ ତାରକା ନିରଜ ଚୋପ୍ରା ବର୍ଷେ ପରେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ସେ ରବିବାର ପର୍ତ୍ତୁଗାଲରେ ପହଞ୍ଚିଛନ୍ତି। ଏହି ପ୍ରତିଯୋଗିତା ଜୁନ୍ 10ରେ ଲିସବନ୍ରେ ଖେଳାଯିବ। ଟୋକିଓ ଅଲିମ୍ପିକ୍ସ 46 ଦିନିଆ ଅବଗଣନାରେ ଭାରତୀୟ ଜୋଡୋ ସୁଶୀଳା ଦେବୀଙ୍କ ଅଲିମ୍ପିକ୍ସ ଟିକେଟ୍ ପ୍ରାୟ ନିଶ୍ଚିତ ହୋଇଛି। ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ପ୍ରତିଯୋଗିତାର ପ୍ରଥମ ରାଉଣ୍ଡରେ ହାରିଥିବା ସୁଶୀଳାଙ୍କ ପଏଣ୍ଟ 998 ସହ ଏସୀୟ ମାନ୍ୟତାରେ ସପ୍ତମ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଉଭୟ ଦଳ ମ୍ୟାଚ୍କୁ ନେଇ ଢେର ଉତ୍ସାହିତ ଅଛନ୍ତି ବୋଲି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି। ବିଶେଷ କରି ମ୍ୟାଚ୍ ପୂର୍ବରୁ ବିରାଟଙ୍କ ସହ ଟସ୍ କରିବା ନେଇ ସେ ଉଲ୍ଲସିତ ଅଛନ୍ତି। ଏକଥା କୋହଲି ବି ବହୁ ପୂର୍ବରୁ କହିସାରିଛନ୍ତି। ଇଂଲଣ୍ଡର ଯୁବ ଦ୍ରୁତ ବୋଲର ଓଲି ରବିନସନ୍ ନିଲମ୍ବିତ ହେବା ପରେ ଗୁରୁବାରଠାରୁ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଦଳରେ ଇଂଲଣ୍ଡ ସ୍ପିନର ଡମ୍ ବେସ୍ଙ୍କୁ ସାମିଲ କରିଛି। ଲର୍ଡ଼ସ୍ରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମନ୍ଥର ବୋଲିଂ ପାଇଁ ଇଂଲଣ୍ଡକୁ ଜରିମାନା, ଖେଳାଳିଙ୍କ ମ୍ୟାଚ୍ ପାଉଣାର 40% କଟାଯାଇଛି ବୋଲି ଆଇସିସି କହିଛି। ଭାରତୀୟ ଭେଟେରାନ୍ ଟେନିସ୍ ଖେଳାଳି ରୋହନ ବୋପନ୍ନାଙ୍କ ଫ୍ରେଞ୍ଚ ଓପନ୍ ଅଭିଯାନ ଶେଷ ହୋଇଛି। ନ୍ୟୁଜ୍ ଅଲ୍ଫାଇଜ୍ର ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ନ୍ୟୁ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଅଲ୍ଫାଇଜ୍କୁ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନ୍ୟୁ ଅପଡେଟ୍ ସବୁ ପାଇପାରିବେ। ନମସ୍କାର।